ଖାଲି ସଜୀବ କାହିଁକି? ଯେଉଁମାନେ ଅପାର କାମ କରିପାରୁନାହାନ୍ତି, ସରକାର କାର୍ଯ୍ୟକ୍ରମରେ ଯେଉଁମାନେ ସହଯୋଗ କରୁନାହାନ୍ତି, ଫେଲ୍ ମାରୁଛନ୍ତି, ସେ ଭଲ କଥା କହିଛନ୍ତି, ସେମାନଙ୍କୁ ବହିଷ୍କାର କରିବା ଦରକାର ଅଛି। କିନ୍ତୁ କହିବା କରିବା ଭିତରେ ତଫାତ୍ ଅଛି। ଯେଉଁମାନେ କଥା କହୁଛନ୍ତି ଆଉ କରିବେନି, ସେମାନେ ଆଗେ ବହିଷ୍କୃତ ହେବା ଦରକାର। ପୂର୍ବ ସରକାରରେ ସେଇ ଅଫିସର ଥିଲେ, କିନ୍ତୁ ଏବେ ବି ସେଇ ଅଫିସର ମାନେ କାମ କରୁନାହାନ୍ତି, ତ କିପରି ଦେଖୁଛନ୍ତି? କେମିତି ଦେଖିବେ? ସବୁବେଳେ ତ ଅଫିସର ମାଲିକ, ଆଉ କ'ଣ ଦେଖିବା କ'ଣ? ତେଣୁ ଅଫିସର ସେମାନେ ହେଲେ ଘୋଡ଼ା, ତାଙ୍କୁ ଲଗାମ ଦେଇକରି ଯଦି ସରକାର ଚଳାଇ ପାରିଲେ ଭଲ। ଏ କଥା କହିବା ଅପେକ୍ଷା କରିବା ଅତ୍ୟନ୍ତ ଉଚିତ ହେବ ବୋଲି ମୁଁ ମନେ କରୁଛି। ଆଉ କହିବା କରିବା ଭିତରେ ଯେଉଁ ତଫାତ୍ ଅଛି ସେଇଟା ଆପଣମାନେ ଜାଣିଛନ୍ତି। କହିଦେଇକି ନ କଲେ ସେଇଟା ସରକାରଙ୍କର ଅପାରଗତା ବୋଲି ଧରାଯିବ। ତେଣୁ ସରକାର ଭଲ କଥା କହୁଛନ୍ତି, ସରକାର ସେଇଟା କାର୍ଯ୍ୟକାରୀ କରିବା ଦରକାର। ଯଦି ଚିଫ୍ ସେକ୍ରେଟାରୀଙ୍କ କଥାଟା ସରକାରଙ୍କ କଥା ହେଇଥାଏ, ତାହେଲେ ସରକାର ସେଇଟା କାର୍ଯ୍ୟରେ କରିକିରି ଦେଖାନ୍ତୁ। ବର୍ତ୍ତମାନ ଦେଖନ୍ତୁ, 9 ମାସ ହେଲା ସରକାର ସ୍ଥାଣୁ ଅବସ୍ଥାକୁ ହେଇଯାଇଛନ୍ତି। ସରକାର ଯଦି ଏ କଥାଟାକୁ ମାନେ ଯେଉଁ ଚିନ୍ତା କରୁଛନ୍ତି, ବହୁତ ବିଳମ୍ବ କରିଦେଲେ। କାହିଁକି ନା ଯେଉଁ ଯୋଜନା ଗୁଡ଼ିକ ପ୍ରସ୍ତୁତ ହେଉଛି ସରକାରୀ ସ୍ତରରେ, ବା ଯେଉଁ ବିଧାନସଭା ଚାଲୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଇ ବିଧାନସଭା ଚଲାଯାଉଛି, ଯେଉଁ ନିୟମ ପ୍ରଣୟନ କରାଯାଉଛି, ତାକୁ ଯଦି ସଫଳ ରୂପେ କାର୍ଯ୍ୟକାରୀ ନ କରାଯିବ, ତେବେ ଏଠି ଗୃହ ଚଳାଇବାର କିଛି ଆବଶ୍ୟକତା ନାହିଁ। ତେଣୁ ଫସଲ ହେଉଛନ୍ତି ଯୋଜନା ଆଉ ବାଡ଼ ହେଉଛି ସରକାରୀ ଅଫିସରମାନେ। ଫସଲଟାକୁ ଜଗିବା ଦାୟିତ୍ୱ ହେଉଛି ବାଡ଼ମାନଙ୍କର। ଆଉ ବାଡ଼ ହିସାବରେ ଯଦି ସେମାନେ ତାଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ନ କରିବେ, ବା ଯେଉଁମାନଙ୍କର ଇଚ୍ଛାଶକ୍ତି ନାହିଁ କାମ କରିବା ପାଇଁ, ସେମାନେ ଭିଆର୍ଏସ୍ ନେବା ଦରକାର, ତାର ଭଲେଣ୍ଟରୀ ସେ ରିଟାୟାରମେଣ୍ଟ ନେଇଯିବା ଦରକାର। ଆଉ ଯେତେବେଳେ ସରକାର ପଦକ୍ଷେପ ନେବେ, ଯେତେବେଳେ ତାଙ୍କର କାମର ମନ୍ଥର ଗତି ଆସିବ, ସେ ପଦକ୍ଷେପ ନେବା ସ୍ୱାଭାବିକ କଥା। ତେଣୁ ଯେଉଁଟା ମନୋଜ ଆହୁଜାଜି ଯେଉଁ ପଦକ୍ଷେପ ନେବାକୁ ଚାହୁଁଛନ୍ତି, ବା ଯେଉଁଟା ଇଚ୍ଛା ପ୍ରକାଶ କରୁଛନ୍ତି ଯେ ଏଇଟା ନେଲେ ହୁଏତ ଆଉ ଟିକେ ମାନେ ଆମର ଯେଉଁ ସ୍ୱଚ୍ଛତା ଆସିବ ଏବଂ କାମରେ ଟିକେ ଅଗ୍ରଗତି ଘଟିବ, ସେଥିରେ କୌଣସି ବାଧା ସୃଷ୍ଟି ହେବାର ଆବଶ୍ୟକତା ନାହିଁ। ଯେଉଁଟା ସେ ଠିକ୍ ମନେ କରୁଛନ୍ତି ସେଇଟା କରିବା ଦରକାର, ଏବଂ ଗୋଟେ ଉଦାହରଣ ସୃଷ୍ଟି କରିବା ଦରକାର ଯେ ଯେଉଁମାନେ କାମ କରୁନାହାନ୍ତି ସେମାନଙ୍କୁ ସରକାର ଭଲେଣ୍ଟରୀ ଭାବେ ଅବସର ଦେଇଦେଲେ। ନିଶ୍ଚିତ ପୂର୍ବରୁ ଏ ଯୋଜନା ବି ଅଛି, କିନ୍ତୁ ପୂର୍ବରୁ ଏ ଯୋଜନା ସରକାର କାର୍ଯ୍ୟକ୍ରମ କରିନଥିଲେ। ଏଥର ଏବେ ଯେତେବେଳେ କାମ ନ ହୋଇପାରୁଛି, ସରକାରୀ କାମ ବାଧା ସୃଷ୍ଟି ହେଉଛି, ନିଶ୍ଚିତ ଭାବେ କାମ ବର୍ତ୍ତମାନ କରିବା ଦରକାର, ପଦକ୍ଷେପ ନେବାର ଆବଶ୍ୟକତା ରହିଛି।